अभद्र पिला को बाहु बाह ना तो जीवन बर्बाद हो जदि भी तू बाहु जो जो बापा माँ एभली पुह को बाहर करेंगे राणी पंडा जो अभिशाप दब जो आखिर लुह झर जीवन सारा ताको झील जली पड़ी पाउँस जीव के से खुशी शांति रही पार ना चिंटू रवि टकी छक बरा पिज दोकान करुच्ची सी हूँ मेन खिलाड़ी स्पेशल खिलाड़ी हूँ महेश एवं ता स्त्री एई माने ता मुंडे रे भूत पुरे ताकु टोकी जगे मोठरु ताकु अलगा करछन तो कंट्रोवर्सी होछ माने मो घर आ जेबनी मो तो बाहर गला तू मो रखिदाई जदी रहिबु र नले छि वर्तमान रो जो वायरल लेडी आपण माने जानि दे मु ना ना कहयौ जों समान को भलिया झियो को मु घर रो बहु करबि कि तू भलिया झियो को मु बहु करबि मो इज्जत चली जइबो मु पिला छै एमिति कथा चल तू मो पछर पड़तिलु काई कोड मारे तो करबु अमी करबु सब मु करू दुनिया पकर आगे काला कोन कथा डिटेल्स मो सहित कथा नु मो कैरेक्टर सर्टिफिकेट से माने दे दियंतु ତାଙ୍କ ପୁଅ ଯେଉଁ ମୋତେ କହିଛି ଯେ ତତେ ବାହାରେ ମୋ ଘର ଇଜ୍ଜତ ପଳେଇବ ବାହାଘର କରେଇଦେବିନି ମୁଁ ତା ଶ୍ୱଶୁର ଘର ଲୋକ ସାଙ୍ଗେ ମୋର କଥାବାର୍ତ୍ତା ସେ ଯେଉଁ ଝିଅଟି ବାହା ହେବ ତା ସାଙ୍ଗରେ ମୋର କଥାବାର୍ତ୍ତା ତା ବାପା ମାଆ ସାଙ୍ଗେ କଥାବାର୍ତ୍ତା ତା ବନ୍ଧୁବାନ୍ଧବ ସାଙ୍ଗେ କଥାବାର୍ତ୍ତା ତା ବାପା ମାଆ ତା ଶ୍ୱଶୁର ଘର ଲୋକ ସମସ୍ତେ ମୋତେ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଯେ ରାଣୀ ପଣ୍ଡା ଏମିତି କ'ଣ ଖରାପ ଝିଅ ତାକୁ ବାହା ହେଇଥିଲେ ତା ଘର ଇଜ୍ଜତ ପଳେଇଥାଏ ତ ଯଦି ସେ ଜାଣିଥିଲା ତାହେଲେ ମୋ ପଛରେ କୁକୁର ହିଁ ଗୋଡ଼େଇଥିଲା କାହିଁକି କେହି ବି ଚାହିଁବେନି ଯେ ଏତେ ଆଗକୁ କଥା ବଢ଼ୁ ଏତେ ଆଗକୁ ଆସିବା ପାଇଁ ସେତିକିଟା କଷ୍ଟ ଯନ୍ତ୍ରଣା ନ ହୋଇଥିଲେ ଆଜ୍ଞା ମୁଁ ଆସିନଥାନ୍ତି ମୁଁ 7.5 ବର୍ଷ 8 ବର୍ଷ ପାଖାପାଖି ମୁଁ ବହୁତ ଆଜ୍ଞା ନିଜକୁ ମୁଁ ସହି ସହି ରହିଛି ଏତେ ଭଲ ପାଇବାର ପରିଣାମ ଏଇଆ ତେଣୁ ମୁଁ ନ୍ୟାୟ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ ଏବଂ ମୁଁ ମୋର ଇଜ୍ଜତ ମହତ ସବୁ ମାଟିରେ ମିଶାଇଛି ମାନେ ସିଏ ପିଲା ତା ପରିବାର ଲୋକ ସମସ୍ତେ ଆସିବା ଦରକାର ବିକ୍ରମ ବିକାଶ ଓରଫ କାହ୍ନା ସେ ଆସିବା ଦରକାର ତା ନନାଙ୍କ ନାଁ ହେଉଛି କୁନା ଦାସ ତା ମାଆଙ୍କ ନାଁ ମୁଁ କହିବାକୁ ଚାହୁଁନି ତେଣୁ ସେମାନେ ଆସନ୍ତୁ ମୋ ସହିତ ଏଠି ଡିସ୍କସନ୍ କରନ୍ତୁ କଥା ହୁଅନ୍ତୁ ତାଙ୍କ ପୁଅର ଭୁଲ କି ମୋର ଭୁଲ କ'ଣ କଥା ଡିଟେଲ୍ସ ମୋ ସହିତ କଥା ହୁଅନ୍ତୁ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ସେମାନେ ଦେଇଦିଅନ୍ତୁ ତାଙ୍କ ପୁଅ ଯେଉଁ ମୋତେ କହିଛି ଯେ ତତେ ବାହାରେ ମୋ ଘର ଇଜ୍ଜତ ପଳେଇବ ତତେ ବାହା ହେଲେ ମୋ ବାପା ମାଆ ଖାଇଦେବେ ଯଦି ତୁ ଜାଣିଥିଲୁ ତୋ ବାପା ମାଆ ଖାଇଦେବେ ତାହେଲେ ଏତେ ବର୍ଷ ଧରି ସମ୍ପର୍କର ରହିବାର କିଛି ମାନେ ନଥିଲା ମୋତେ ନେଇ ଏଠିକି ନେଇ ସେଠିକି ନେଇ ଏହା କରି ସେୟା କରି ମେଣ୍ଟାଲି ଫିଜିକାଲି ଫାଇନାନ୍ସ ସବୁ ପ୍ରକାର ଲୁଟିଲା ପରେ ମୋତେ କାହିଁକି ଶେଷ ମୁହୂର୍ତ୍ତରେ ମୋତେ ବର୍ବାଦ କଲା ମୁଁ ଏଇ କଥା ଯେତେବେଳେ ସୋସିଆଲ ମିଡ଼ିଆରେ ଛାଡ଼ିଲି ଧମକ ଚମକ ଦେବା ଆରମ୍ଭ କଲା ସିଏ କ'ଣ କରିବ କରିଯାଉ ତାପରେ ମୋ କାର୍ଯ୍ୟ ସିଏ ଦେଖିବ ମୋର ଦୁନିଆ ନେତା ମନ୍ତ୍ରୀ ଅଛନ୍ତି ମୋର ସିଏ କ'ଣ କରିବ ମୋ ନନା ବହୁତ ବଡ଼ ଲୋକ ମୁଁ ତାକୁ ଛାଡ଼ିବିନି ସିଏ ତା କାମ ସରିଲେ ମୋ କାମ ଆରମ୍ଭ ହେବ ଏଇ ଟାଇପ୍ର ଆଜ୍ଞା ତେଣୁ ବହୁତ ଗୁଡ଼ାଏ କଥା ଆପଣ ତଦନ୍ତ କଲେ ନିହାତି ଜାଣିପାରିବେ ରାଣୀପଣ୍ଡା ମିଛ ପ୍ରତିଶ୍ରୁତି ଦେବା ମଣିଷଟା ନୁହଁ କି ମିଛ କହିବା ପରିସ୍ଥିତ ନୁହଁ ମୁଁ ତା ପାଇଁ ବହୁତ ଆଜ୍ଞା ଲଢ଼ିଛି ବହୁତ ଲୋକଙ୍କ ସାଙ୍ଗେ ଶତ୍ରୁତା କରିଛି ମୋତେ ବି ସେ କହିଛି ଯେ ମୁଁ କିଛି ବର୍ତ୍ତମାନର ଯେଉଁ ଭାଇରାଲ ଲେଡ଼ି ଆପଣମାନେ ଜାଣିଥିବେ ମୁଁ ତାଙ୍କ ନାଁ କହିବାକୁ ଚାହୁଁନି ସେମାନଙ୍କ ଭଳିଆ ଝିଅଙ୍କୁ ମୁଁ ଘରର ବୋହୁ କରିବି କିନ୍ତୁ ତୁ ଭଳିଆ ଝିଅକୁ ମୁଁ ବୋହୁ କରିବିନି ମୋ ଇଜ୍ଜତ ଚାଲିଯିବ ମୁଁ କହିଲି ଆଚ୍ଛା ଏମିତି କଥା ତାହେଲେ ତୁ ମୋ ପଛରେ ପଡ଼ିଥିଲୁ କାହିଁକି କୋର୍ଟ ମ୍ୟାରେଜ୍ କରିବୁ ଅମି କରିବୁ ସମୁ କରିବୁ ଦୁନିଆ ପ୍ରକାର ଆଜ୍ଞା ପାଲା ଶୁଣନ୍ତୁ ପଇସା କଥାଟା ମୁଁ ଯଦି କହିବି ସେ ତ ମୋତେ ଫେରେଇ ପାରିବନି ମୁଁ ବି ଚାହୁଁନି କେତେ ଟଙ୍କା ମୁଁ ତାକୁ ସାହାଯ୍ୟ ସହଯୋଗ କରିଛି କ'ଣ ସେଗୁଡ଼ା ମୁଁ କହିବାକୁ ଚାହୁଁନି କିନ୍ତୁ ମୁଁ ଏତିକି ଚାହୁଁଛି ମୋତେ ନ୍ୟାୟ ମିଳୁ ଓଡ଼ିଶାବାସୀ ମୋତେ ସାଥ୍ ସପୋର୍ଟ କରନ୍ତୁ ମୁଁ ବହୁତ ବର୍ତ୍ତମାନ ଭାଙ୍ଗି ପଡ଼ିଛି ମୋ ପରିବାରରେ ସମସ୍ତେ ଏବେ ଏଇ କଥା ସବୁ ଜାଣିବେ ସାଙ୍ଗସାଥି ବନ୍ଧୁବାନ୍ଧବ ସାରା ଓଡ଼ିଶା ଲୋକ ଜାଣିବେ ମୋ ଇଜ୍ଜତ ମୋର ମାନ ମହତ ସବୁ ହାନି ହେବ ତେଣୁ ଗଣମାଧ୍ୟମ ମୋତେ ସାଥ୍ ସପୋର୍ଟ କରନ୍ତୁ ଏବଂ ଓଡ଼ିଶାବାସୀ ମୋତେ ସାଥ୍ ଦିଅନ୍ତୁ 7.5 ବର୍ଷ ପାଖାପାଖି ହେଇଗଲାଣି ନିହାତି ଭାବରେ ଆମେ ଲିଭିଂ ଟାଇପ୍ରେ ରହୁଥିଲୁ ଆଉ ସେ ଆସୁଥିଲେ ଆମ ଘରୁ ଯିବା ଆସିବା କରୁଥିଲା ଖାଉଥିଲା ପିଉଥିଲା ବସୁଥିଲା ସମସ୍ତେ ତା ମୋ କଥା ତା ଏରିଆ ଖଣ୍ଡ ମଣ୍ଡଳ ସବୁ ଜାଣିଛନ୍ତି ମୋ ଇଜ୍ଜତ ଯେଉଁ ଯାଇଛି ମୋତେ ସେ ଯେଉଁ ଅପମାନ ଦେଇଛି ନିର୍ଯାତନା ଦେଇଛି ସମାଜସେବା କରେ ବୋଲି ମୋତେ ଯେଉଁ ବାଡ଼ାପିଟା କରିଛି ମୋ ପଛରେ ଯେଉଁ ଝିଅ ଲଫଡ଼ା କରିଛି ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ିକିରି ଯେଉଁ ମୋତେ ବର୍ବାଦ କରିକିରି ମୋତେ ଅଧା ରାସ୍ତାରୁ ଛାଡ଼ିଛି ଅନ୍ୟ ଝିଅକୁ ବାହା ହେବ ବୋଲି ମୋ ସାଙ୍ଗରେ ପ୍ରତିଶ୍ରୁତି କରି ମୋତେ ଯେଉଁ ହଇରାଣ କରିଛି ମୁଁ ତାର ନ୍ୟାୟ ଚାହୁଁଛି ତା ବାପା ମାଆଙ୍କ ସାଙ୍ଗରେ ମୋର କଥା ମୁଁ ବାହା ତ ହବାର ନାହିଁ କି ତାକୁ ବି ବାହାଘର ମୁଁ କରେଇଦେବିନି କିନ୍ତୁ ତା ବାପା ମାଆ ସାଙ୍ଗରେ ମୋର କଥାବାର୍ତ୍ତା ତା ବାପା ମାଆ ଆସନ୍ତୁ ତା ବାପା ମାଆ ମୋତେ କ୍ୟାରେକ୍ଟର ସାର୍ଟିଫିକେଟ୍ ମୋର ଦେଇଦିଅନ୍ତୁ ମୁଁ ଚୁପ୍ ହେଇଯିବି କିଛି ଅସୁବିଧା ବହୁତ ବହୁତ ଆପଣ ଦେଖ ମୁଁ ଆଜି ବି ଗଣମାଧ୍ୟମରେ କହୁଛି ଆପଣ ଖୋଲତାଲ କରନ୍ତୁ ତା ନମ୍ବର ଟ୍ରାକିଂରେ ଆସୁ
କୋଉଠି କା ସାଙ୍ଗରେ ସେ କ'ଣ କଥା ହେଇଥିଲା, କୋଉ ଝିଅ ସାଙ୍ଗରେ ଯାଇଥିଲା, କୋଉ ଏକୁ ସବୁ ଆପଣ ଜାଣିପାରିବେ ବ୍ୟସ୍ତ ହୁଅନ୍ତୁ। ରାନୀ ପଣ୍ଡାଙ୍କର ଏମିତି କିଛି ସେ ଚରିତ୍ରଗତ ଦେଖିଛନ୍ତି ନା ଖାଲି କହି ଦେଉଛନ୍ତି? ସେ କ'ଣ ଦେଖିଥିବ ସେ ଜାଣିଥିବ, ସେ କ'ଣ ଦେଖିଥିବ ସେ ଜାଣିଥିବ, ତାକୁ କିଏ ମୋ ବିରୁଦ୍ଧରେ କହିଛି ମତେଇଛି, ନହେଲେ ସେମିତି କାହିଁ ହେଇଥାନ୍ତା? ଯେଉଁ ପିଲା ବାହାଘର ପାଇଁ ପାଗଳ ଭଳିଆ ହେଉଥିଲା ସେ କାହିଁ ଏମିତି ହେଇଥାନ୍ତା? ମୁଁ କ'ଣ ଶୁଣିଲି, ହଁ ମୁଁ ବି ଶୁଣିଥିଲି ତାର ନିର୍ବନ୍ଧ ସରିଛି, ସେମାନେ ମୋତେ ନ ଜଣେଇକି ନିର୍ବନ୍ଧ କରିଛନ୍ତି, ବାହାଘରର ସବୁ ଆରେଞ୍ଜମେଣ୍ଟ ବି ତାଙ୍କର ଚାଲିଛି ଭିତରିଆ, ମୁଁ ଖବର ପାଇଲି, ତେଣୁ ଏଇଟା କେତେ ଦୂର ସତ୍ୟ ଗଣମାଧ୍ୟମ ଆପଣ ଦେଖୁ। ବାହାଘର କରେଇଦେବିନି ମୁଁ, ତା ଶ୍ୱଶୁର ଘର ଲୋକ ସାଙ୍ଗେ ମୋର କଥାବାର୍ତ୍ତା, ସେ ଯେଉଁ ଝିଅଟି ବାହା ହେବ ତା ସାଙ୍ଗରେ ମୋର କଥାବାର୍ତ୍ତା, ତା ବାପା ମାଆ ସାଙ୍ଗେ କଥାବାର୍ତ୍ତା, ତା ବନ୍ଧୁବାନ୍ଧବ ସାଙ୍ଗେ କଥାବାର୍ତ୍ତା, ତା ବାପା ମାଆ ତା ଶ୍ୱଶୁର ଘର ଲୋକ ସମସ୍ତେ ମୋତେ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଯେ ରାଣୀ ପଣ୍ଡା ଏମିତି କ'ଣ ଖରାପ ଝିଅ, ତାକୁ ବାହା ହେଇଥିଲେ ତା ଘର ଇଜ୍ଜତ ପଳେଇଥାଏ। ଯଦି ସେ ଜାଣିଥିଲା ତାହେଲେ ମୋ ପଛରେ କୁକୁର ହିଁ ଗୋଡ଼େଇଥିଲା କାହିଁକି? ବହୁତ ପ୍ରକାର ପ୍ରମାଣ ଆପଣ ଦେଖୁନାହାନ୍ତି ମୋ ସୋସିଆଲ ମିଡ଼ିଆରେ, ମୁଁ ଇନଷ୍ଟାଗ୍ରାମରେ ସବୁ ଷ୍ଟୋରି ସବୁ ଦେଇଛି ଟୋଟାଲ, ଯଦି ସବୁ ଉପର ଲେବୁଲରେ ତଦନ୍ତ ହେବ ଆପଣ ଜାଣିପାରିବେ, କିଛି ଅସୁବିଧା ନାହିଁ। ହଁ ନିହାତି ଭାବରେ ଆମେ ଦୁଇ ଜଣଙ୍କ ଭିତରେ ଫଇସଲା ହେଇଥିଲା ଯେ ଆମେ ବାହାଘର ହବୁ, ଆମର ଦୁଇ ଜଣଙ୍କ ଭିତରେ ଫଟୋ ସୁଟ୍ ବି ଆମେ କରିଥିଲୁ, ପ୍ରି ୱେଡିଂ ଫଟୋ ସୁଟ୍ ବି ଆମେ କରିଥିଲୁ ଦୁଇ ଜଣ ଯାକ, ଆମେ ନିର୍ବନ୍ଧ କରିବୁ ବୋଲି ମୁଁ ତାକୁ ସମୟ ମାଗିଥିଲି 2 ବର୍ଷ, ଯେ ମୋତେ 2 ବର୍ଷ ସମୟ ଦେ, ମୁଁ ଏ ଲାଇନ୍ ଛାଡ଼ିଦେଲା ପରେ ମୁଁ ପାସ୍ ହେଇକି ସଂସାର କରିବି, ଲାଇନ୍ ଛାଡ଼ିଦେବି। ମୋର ସବୁ ଆପଣମାନେ ତ ଦେଖୁଛନ୍ତି ମୋର ସବୁ କଣ୍ଟ୍ରୋଭର୍ସି, ମୋତେ କହିଲା ତୋର କଣ୍ଟ୍ରୋଭର୍ସି ହେଉଛୁ ମାନେ ମୋ ଘର ଆଜି ହେବିନି, ମୁଁ ଆଉ ତୋତେ ବାହାହେବିନି, ଗଲା ତୁ ମୋର ରଖିଥାଏ ଯଦି ରହିବୁ ର ନହେଲେ ଏଇ ଏଇଭଳିଆ କଥା ଆଉ। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି ଆଜ୍ଞା, ଆପଣମାନେ ସବୁ ତଦନ୍ତ କରନ୍ତୁ, ତା ବାପା ମାଆଙ୍କୁ ପଚାରନ୍ତୁ ପ୍ରଶ୍ନ, ସେ ପୁଅକୁ ପ୍ରଶ୍ନ ପଚାରନ୍ତୁ, ତାର ଯେଉଁ ସବୁ ଚେଲା ଚାମୁଣ୍ଡା ବାନର ସେନା ଯେଉଁମାନେ ବି ଅଛନ୍ତି ସମସ୍ତଙ୍କଠାରୁ ଆପଣ ତା ଘରେ ଭଡ଼ା ରହୁଛି ବୁଦ୍ଧିଆ, ତାକୁ ପ୍ରବଳ ବୁଦ୍ଧି ଦେଇଛି ଚିଣ୍ଟୁ, ରବି ଟକି ଛକରେ ବରା ପିଆଜି ଦୋକାନ କରୁଛି, ସିଏ ହେଉଛି ମେନ୍ ଖିଲାଡ଼ି, ସ୍ପେଶାଲ ଖିଲାଡ଼ି ହେଉଛି ମହେଶ ଏବଂ ତା ସ୍ତ୍ରୀ, ଏଇମାନେ ତା ମୁଣ୍ଡରେ ଭୂତ ପୁରେଇ ତାକୁ ଟୋକି ଯୋଗେଇ ମୋଠାରୁ ତାକୁ ଅଲଗା କରୁଛନ୍ତି। ମହେଶ ତାର ପାଥୋଲୋଜିରେ ଜଣେ କାମ କରେ, ତାର ଆପଣ ଫେସବୁକ୍ରୁ ଟୋଟାଲ ଆପଣ ସର୍ଚ୍ଚ କରିଦିଅନ୍ତୁ, ପାଇଯିବେ ତାର ଟୋଟାଲ ଆଇଡ଼ି ଫାଇଡ଼ି, ତା ଘର ଦ୍ୱାର ସବୁ ପାଇଯିବେ, ସବୁ ରଣପୁର ନା କ'ଣ ତା ଘର କାହିଁ, ଏଥିପାଇଁ ଯେ ଯୋଉ ଝିଅଟା ଆସିବ ତା ଲାଇଫ୍ ବର୍ବାଦ ହେଇଯିବ, ତା ଲାଇଫ୍ ବର୍ବାଦ ହବ। ସିଏ ଯଦି ଜାଣିକିରି ବି ସିଏ ଯଦି ଜାଣିବେ ରାଣୀ ପଣ୍ଡା ସାଙ୍ଗରେ ଏଇସବୁ ଖେଳ ଅଲଗା ଝିଅମାନଙ୍କ ସାଙ୍ଗରେ ସବୁ ହେଇକି ବି ତାଙ୍କ ଝିଅକୁ ଯଦି ଦେବେ ତା ସେଭଳି ପୁଅ ବାହାଘର, ସେ ଝିଅର ଜୀବନ ବର୍ବାଦ ହେଇଯିବ। ତେଣୁ ସେ ଝିଅକୁ ମୁଁ କହିବି ଯେ ତୁ ଯଦି ଏଇଭଳିଆ ଅଭଦ୍ର ପିଲାକୁ ବାହା ହେଉଛୁ, ବାହା ହ ନା ତ ଜୀବନ ବର୍ବାଦ ହେଇଯିବ, ଆଉ ଯଦି ବି ତୁ ବାହା ହେବୁ ଯେଉଁ ବାପା ମାଆ ଏଭଳି ପୁଅକୁ ବାହାଘର କରିବେ, ରାଣୀ ପଣ୍ଡା ଯେଉଁ ଅଭିଶାପ ଦେବ, ଯେଉଁ ଆଖିରୁ ଲୁହ ଝରେଇବ ଜୀବନ ସାରା, ତାଙ୍କ ଝିଅ ଜଳି ପଡ଼ି ପାଉଁଶ ଯିବ, କେବେ ବି ସେ ଖୁସିରେ ଶାନ୍ତିରେ ରହିପାରିବ ନାହିଁ। ହଁ ହବ, ବହି ପୁରା ଅଲଗା ପ୍ରକାର ହବ, ମୁଁ ବି ଦେଖିବି ସେ କେମିତି ବାହା ହବ, ତା ବାପା ମା ଆସନ୍ତୁ ମୋ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇଦିଅନ୍ତୁ, ତାପରେ ସେ ବାହାଘର ହବ କି ପୁଆଣୀ ଘର ହବ ମୁଁ ଦେଖିବି।